ଇଏ ହେଉଛି ପୃଥିବୀରେ ଯଦି ଛେନାପୋଡ଼ କେଉଁଠି ଆରମ୍ଭ ହେଇଛି ଭାରତ ବର୍ଷ, ରସଗୋଲା କେଉଁଠି ଆରମ୍ଭ ହେଇଛି ପୁରୀରେ, ଶ୍ରୀଗୁଣ୍ଡିଚା ଦିନ ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନେଇକି ଯେତେବେଳେ ଗଲେ ଗୁଣ୍ଡିଚା, ଫେରିଲେ ଲକ୍ଷ୍ମୀ ଉତ୍ତ୍ୟକ୍ତ ହେଇଗଲେ, ତେଣୁ ମୋତେ କାହିଁ ନେଲନି, ରସଗୋଲା ଖୁଆଇକି ସନ୍ତୁଷ୍ଟ କରିଥିଲେ ସ୍ୱୟଂ ନାରାୟଣ। ଶିବ ଯେତେବେଳେ ତପସ୍ୟା କଲେ ପାର୍ବତୀ ଅପେକ୍ଷା କରି କରି ଆଉ ପେସେନ୍ସ ହରେଇଲେ, ନୃତ୍ୟ କଲେ, ଏମିତି ନୃତ୍ୟ କଲେ ଶିବ ଦେଖିଲେ ଯଦି ମୁଁ ଇଏ ତପସ୍ୟା ନ ଭାଗୁଛି କାଳୀ ରୂପରେ ଯେମିତି ମୋତେ ମୋ ବେକରେ ଠିଆ ହେଇଗଲା, ଜୀବ କାଢ଼ିଦେଲି କାଢ଼ିଦେଲା, ସେମିତି କାଳେ ମୋତେ ମାରିଦେବ, ଆଖି ଖୋଲିଦେଲେ କ'ଣ ଦେଖିଲେ ଭୟଙ୍କର ରୂପ, ପୁଡ଼େ ଛେନା ଥିଲା ସେଇଠି, ନିଆଁ ଥିଲା ତାଙ୍କ ସିଂହାସନ ପାଖରେ, ତାକୁ ସେକିକି ପୋଡ଼ କରି ଖୁଆଇଦେଲେ। ତେଣୁ ସ୍ୱୟଂ ଶିବ ପୋଡ଼ ପିଠା ଖୁଆଇଛନ୍ତି ପାର୍ବତୀକି, ସ୍ୱୟଂ ଜଗନ୍ନାଥ ଲକ୍ଷ୍ମୀକି ଖୁଆଇଛନ୍ତି ରସଗୋଲାକୁ। ବଙ୍ଗାଳୀମାନେ ବେଙ୍ଗଲୀମାନେ କହନ୍ତି ରସଗୋଲା ଆମ୍ରାଟ, ଆମର ଜଗନ୍ନାଥ ଖୁଆଇଛନ୍ତି ମା ଲକ୍ଷ୍ମୀକି ହଜାର ହଜାର ବର୍ଷ ତଳେ। ଆଉ ପୋଡ଼ ଭାରତବର୍ଷର ଉତ୍ତରରେ କୈଳାସରୁ ଆରମ୍ଭ ହେଇଛି, ତେଣୁ ୟାକୁ କେହି ନିନ୍ଦି ପାରିବେନି। ଏ ଭାରତବର୍ଷ ଓଡ଼ିଶା ପର୍ବ ଏବଂ ବଢ଼ିଆ ପୋଡ଼ ନୟାଗଡ଼ ପୋଡ଼ ବାବାରେ ପୋଡ଼ ଜୀବନ ଯାହା ଖାଉଛି।